ଆମ୍ବ ଖଟା ବିନା ପିଆଜ ରସୁଣରେ ତିଆରି କରିବା ଆମ୍ବ ଖଟା ଏକଦମ ସହଜ ଉପାୟରେ ଆଉ କମ୍ ସମୟରେ ବନେଇବା ଆମ୍ବ ଖଟା। ଏବେ ତ ଜାଣିଥିବେ ସିଜିନ୍ ଚାଲିଛି ଆମ୍ବର। ଏବେ ଖରାଦିନେ ଆମ୍ବ ବହୁତ ଆମ୍ବ ମିଳେ, ସେଥିଲାଗି ଭାବିଲି ଆମ୍ବରେ ଗୋଟେ ରେସିପି ନିହାତି ବନେଇବା। ଖଟା ସମସ୍ତଙ୍କର ବହୁତ ପ୍ରିୟ ଥାଏ। ଆକୁ ଆମେ ଅରୁଆ ଭାତ ଡାଲମା ସହିତ ମଧ୍ୟ ଖାଇପାରିବା। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜି ବନେଇବା ଆମ୍ବ ଖଟା। ଦେଖନ୍ତୁ, ମୁଁ ଆମ୍ବକୁ ଭଲସେ ଧୋଇକି ଏମିତି ଲମ୍ବା ଲମ୍ବା ସାଇଜ୍ର ଚୋପା ରଖିକି କାଟିକି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ ଭିତରେ ଟାକୁଆ ଦେଖୁଛନ୍ତି, ବେଶୀ ଟାଣ ବି ହେଇନି, ନରମ ଅଛି। ଆଉ ଖଟାଟି ମଧ୍ୟ ବହୁତ ଟେଷ୍ଟ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କଡ଼େଇରେ ଆମର ଗୋଟେ ଚାମଚ ତେଲ ଦେଇଦେବା। ତେଲଟି ଗରମ ହେବା ପାଇଁ ଛାଡ଼ିବା କିଛି ସମୟ। ଦେଖନ୍ତୁ, ତେଲଟି ଆମର ଗରମ ହେଇଗଲାଣି। ଯେଉଁ ରଖିଥିଲେ ଜିରା ଗୋଟେ ଚାମଚ ଦେଇଦେବା। ଆଉ ସେଥିରେ ମୁଁ ଧଳା ସୋରିଷ ନେଇଛି, ତାକୁ ହାଫ୍ ଚାମଚ ଦେଇଦେବା। ଆଉ ସେଥିରେ ମୁଁ କଳା ଜିରା କିଛି ନେଇଛି, ତାକୁ ମଧ୍ୟ ଦେଇଦେବା। କଳା ଜିରା ଦେବା ଦ୍ୱାରା ଖଟାଟି ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ ସେଥିରେ 2ଟି ଶୁଖିଲା ଲଙ୍କା ଦେଇଦେବା। ଆଉ ଯେଉଁ ଭୃସଙ୍ଗ ପତ୍ର ରଖିଥିଲି ଧୋଇକି, ତାକୁ ମଧ୍ୟ ଦେଇଦେବା। ଏଥର ତାକୁ ଭଲସେ ଗୋଳେଇ ନେବା। ତାପରେ ଯେଉଁ କାଟିକି ରଖିଥିଲେ ଆମ୍ବ, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଭଲସେ ଏପଟ ସେପଟ କରି ଆଉ ଥରେ ଟିକେ ଗୋଳେଇ ନେବା। ସେଥିରେ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ଖଟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତାକୁ ଟିକେ ଭଲସେ ଏପଟ ସେପଟ କରି ଗୋଳେଇ ନେବା ଭଲସେ। ଏବେ ସେଥିରେ ଟିକେ ହଳଦୀ ପାଉଡ଼ର ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ଏବେ ଆକୁ ଭଲସେ ଏପଟ ସେପଟ କରି ଭଲସେ ଟିକେ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ଆକୁ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଆମ୍ବଟି ଧୀରେ ଧୀରେ ସିଝି ଆସିଲାଣି। ଏଥର ଆମେ ସେଥିରେ ଚିନି ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ଟିକେ ଅଧିକ ମିଠା ଚାହୁଁଛି, ସେଥିପାଇଁ ଟିକେ ଅଧିକ ଚିନି ଦେଇଛି। ଆପଣଙ୍କ ହିସାବରେ କମ୍ ଅଧିକ କରିପାରିବେ। ଆପଣ ଚାହିଁଲେ ବି ଗୁଡ଼ ନେଇପାରିବେ। ଯେହେତୁ ମୋ ପାଖରେ ଗୁଡ଼ ନଥିଲା, ମୁଁ ଚିନି ନେଇଛି। ତାକୁ ଦେଇ ଭଲସେ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍ଟି ଲୋ ରଖିବା, କାହିଁକିନା ଚିନି ଯେହେତୁ ଦେଇଛେ ଲାଗିଯିବ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଚିନିଟି କ୍ୟାରାମେଲାଇଜ୍ ହେଇଗଲାଣି, ବଢ଼ିଆ କଲର୍ ମଧ୍ୟ ପଳେଇ ଆସିଲାଣି। ଆଉ ଦେଖନ୍ତୁ, ଏଥିରେ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଏଇଟା ଅପସନାଲ୍ ଅଛି। ଆପଣ ଯଦି ରାଗ ଖାଇବେ ତାହେଲେ ଦେବେ, ଯଦି ନ ଖାଇବେ ତାହେଲେ ଦେବେନି। ଆକୁ ଦେଇ ଭଲସେ ଏପଟ ସେପଟ କରି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମ୍ବଟି ଆମର ବହୁତ ବଢ଼ିଆ ସେ ସିଝିଗଲାଣି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ଏଥର ଚାଲନ୍ତୁ ସେଥିରେ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ଦେଇଛି। ଆକୁ ବେଶୀ ସମୟ ଫୁଟାଇବା ପାଇଁ ପଡ଼ିବନି। ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ଦେଖନ୍ତୁ, ଆମର 3ରୁ 4 ମିନିଟ୍ ତାକୁ ଭଲସେ ଫୁଟାଇ ନେଲେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଘରେ ଏମିତି ଥରେ ଖଟା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଦେଖିବା ପାଇଁ ଯଦି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଆକୁ ଗୋଟେ କଭର୍ କରିନେବା 5 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି ଆଉ ଖଟାଟି କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏମିତି ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।